ଆଜି ମୁଁ ପ୍ରଥମ ଥର କେତେ ବଡ କ୍ୟାମେରା ଦେଖିବାକୁ ପାଇଲି। ସମୁଦ୍ର ତରାରେ ଫିଲ୍ମ ସୁଟିଂ କରିବାକୁ କେତେ ସାରା ଗାଡି। ଆମେ ଏପଟେ କଙ୍କଡା ଡୁଙ୍ଗି ଡୁଙ୍ଗି ଦେଖୁଥିଲା ବେଳେ ଦେଖିବାକୁ ପାଇଲି ସେପଟେ ଗୋଡ ଥିବା ମାଛରାକ କେମିତି ପୁରା ଡେଗୁଥିଲେ ପୋକ ପୋକ ହେଇ। ଆଉ ସେ ଭାଇ ସମୁଦ୍ର ତଳାରେ ଛିଡା ହେଇକି ମାଛ ଭିଡୁଥିଲା। ମୁଁ ଏଠି କଙ୍କଡା ଧରୁଥିଲି ବୋଲି ସେମାନେ ମତେ ଦେଖି ପୁରା କଙ୍କଡା ଧରିବା ପାଇଁ ଚାଲି ଆସିଲେ। ଆଉ ସେ ଝିଅକୁ ଦେଖୁନ ଫଟୋ ଉଠଉଛି। ଆମେ ଏପଟେ ଆସିକି ଦେଖିଲା ବେଳକୁ କେତେ ବଡ ବଡ କ୍ୟାମେରା ନେଇକି ଆସିଥିଲେ। ସମୁଦ୍ର ତଳାରେ ଫିଲ୍ମ ସୁଟିଂ ହବ ବୋଲି କେତେ ସାରା ଗାଡି ଆସିଥିଲେ। ମୁଁ ତ ଏସବୁ ପ୍ରଥମ ଥର ଦେଖିବାକୁ ପାଇଲି। ଚାରିଆଡେ ଖାଲି ରାସ୍ତା ତୋଡା ତୋଡା ଖାଲି ଗାଡି ଛିଡା ହେଇଯାଏ। ତାପରେ ଆମର ଭାଇମାନଙ୍କ ସାଙ୍ଗେ ଟିକେ ଫଟୋ କାଢିବାକୁ ଗଲୁ। ଏଇ ଦେଖୁନ ମୋ ଭାଇ ତ ପୁରା ପଛେ ପଛେ ଟେକୁଆ ଭଳିଆ ହଉଛି। ଖରାରେ ବୁଲି ବୁଲି ଆମର ପୁରା ହାଲତ ଖରାପ ହେଇଗଲା। ସେଇଥିପାଇଁ ଆମେ ରାସ୍ତା ତୋଡାରେ ସମସ୍ତେ ଗୋଟେ ଗୋଟେ ବିୟର ମାରିବା ପାଇଁ ଗଲୁ। ତାପରେ ଆମର କଡକଡା ଲେଗ ପିସ୍ ଯାକ ଆସିଗଲା। ସମସ୍ତେ ଭାଇ ମାନେ ଡେରି ନ କରି ଜଲ୍ଦି ଜଲ୍ଦି ଖାଇ ପକେଇଲେ। ଏମିତି ଦେଖୁ ଦେଖୁ ଆମର ବିୟର ପୁରା କେତେବେଳେ ସରିଗଲା କିଛି ଜଣା ପଡିଲା ନାହିଁ। ଆଉ ସନ୍ଧ୍ୟା ହେବାକୁ ଯାଉଛି ବୋଲି ସମୁଦ୍ର ତୋଡାରେ ପ୍ରବଳ ଗହଳି ହେଇଥିଲେ। ସମସ୍ତେ ଆସିକି ପୁରା ଖୁସିରେ ଡେଇଁ ଡେଇଁ ଗାଧଉଥିଲେ। ହେଲେ ଆମର କେତେ ଭାଗ୍ୟ ଖରାପ, ଟିକେ ଗାଧେଇବା ପାଇଁ ବି ମିଳିଲାନି। ଗାଧେଇବାକୁ ପାଇଲୁନି ବୋଲି ସିଧା କାରରେ ବସିକି ଆମେ ରୁମକୁ ପଳେଇ ଆସିଲୁ। କାରରେ ବସି ବସି ଆମର ମୁଣ୍ଡ ବୁଲା ହାଲତ ଖରାପ ହେଇଗଲା। ମୁଁ କାରରୁ ଯେମିତି ଓହ୍ଲେଇଲି ସେମିତି ଯାଇକି ସିଧା ଶୋଇପଡ। ଆଉ ହଁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଆଜି ପାଇଁ ରହିଲି, ଟାଟା।